ହାଏ, ମୁଁ ପ୍ରଭାଶିଷ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଥମ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେ କଥା ହେବା ମିନିମିଲିଜିମ୍ ବିଷୟରେ। ଏହାର ଅର୍ଥ ହେଉଛି କମ୍ ଜିନିଷ କିନ୍ତୁ ଅଧିକ ଆନନ୍ଦ। ମିନିମିଲିଜିମ୍ ଯାହାକି ଆବଶ୍ୟକୀୟ ଜିନିଷକୁ ପାଖରେ ରଖି ଅନାବଶ୍ୟକୀୟ ଜିନିଷକୁ ଦୂରୀ କରିଦେବା। ଅନାବଶ୍ୟକୀୟ ଜିନିଷ ତଥା ଅନାବଶ୍ୟକୀୟ ଲୋକଙ୍କୁ କ୍ରମେ କ୍ରମେ ଛାଡ଼ି ଦେବାଟା ଭଲ। ଏହି ମିନିମିଲିଜିମ୍ ଘରକୁ ସଫା ରଖିଲେ ନୁହେଁ, ଏହା ମନକୁ ସଫା ରଖିବାର ପ୍ରଣାଳୀ। ଏହି ମିନିମିଲିଜିମ୍ ଯାହାକି ଆମକୁ ସମୟ ସହିତ ଶାନ୍ତି ମଧ୍ୟ ଦେଇଥାଏ। ଏହି ମିନିମିଲିଜିମ୍ ଦ୍ୱାରା ଆମକୁ ଅନେକ ଲାଭ ମଧ୍ୟ ହୋଇଥାଏ। ମନ ଶାନ୍ତି ରହିଥାଏ, ସମୟ ଏବଂ ସାହସିକତା ବୃଦ୍ଧି ପାଇଥାଏ। ଏ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର।